ମୁଁ ଏଥିରେ ଗୋଟିଏ ବଡ଼ ମଜା ମାନେ ଦେଖିବାକୁ ପାଉଛି, ସେ ନିଜେ କହୁଛନ୍ତି ଯେ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ନାହିଁ, ମୁଁ ଗୋଟେ ସାଂସଦ। ସାଂସଦ ହେଲା ପରେ ତାଙ୍କର ନଲେଜ କିଛିଟା, ଯଦି କିଛି ଜାଣିବା ପାଇଁ ଅଛି କିଛି ଟୁଇଟ୍ କରନ୍ତୁ କିମ୍ବା ଜନକୁ କିଛି ଯଦି ସମ୍ବୋଧନ କରୁଛନ୍ତି, ତାହେଲେ ଏମିତି ଗୋଟେ ଭୁଲ ତଥ୍ୟକୁ, ଭୁଲ କ୍ୱେଶ୍ଚନ ମାନେ ଜନସାଧାରଣଙ୍କୁ ପଚାରିବା ଦରକାର ନାହିଁ କି ମିଡିଆକୁ ପଚାରିବା ଦରକାର ନାହିଁ, କିମ୍ବା ସିଏ ଯଦି ପଚାରୁଛନ୍ତି, ଭାବନ୍ତୁ ଏଇ ଯୋଉ କ୍ୱେଶ୍ଚନ କରିଛନ୍ତି, ସିଏ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ହିଁ କ୍ୱେଶ୍ଚନ କରିଦେଇଛି, ସିଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ହିଁ କ୍ୱେଶ୍ଚନ କରିଛନ୍ତି। ଗୋଟେ ସାଂସଦ ହିସାବରେ ଯଦି ତମର ଏତିକି ନଲେଜ ନାହିଁ, ତାହେଲେ ଏ ନଲେଜଟା ଡାକ୍ତର ମାନଙ୍କ ସାଙ୍ଗରେ ସଲାହ ନେଇକିରି, ଆଡଭାଇସ ନେଇକିରି ସେଇଟା ପଚାରିକିରି ନିଜେ ବୁଝିବା କଥା। ଏମିତି ଟ୍ୱିଟରରେ ଗୋଟେ ଲେଖାଲେଖି କରିକି ଗୋଟେ କ୍ରେଡିଟ ମାରି ଗୋଟେ ନିଜକୁ ନିଜେ ପରିଚୟ ଦେବା, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବା, ଆଜି ଏତେ ବଡ ଆମେ ଏତେ ପ୍ରୋବ୍ଲେମରେ ଆମେ ସମସ୍ତେ ଜନସାଧାରଣ, ଏ ଓଡ଼ିଶାର କଣ ଭାରତବାସୀ, ଆଜି ପୃଥିବୀ ସାରା ଆଜି ମାନେ କରୋନାରେ ଏତେ ମାନେ ଯୁଦ୍ଧ କରି ଆସୁଛି, ଆଉ ଗୋଟିଏ ମାସ୍କ ହିଁ ଯାହା ବଞ୍ଚେଇବ ଏ ପୃଥିବୀକୁ।